କେମିତି ଅଛ? ନିଶ୍ଚୟ ଭଲ ଥିବ। ଆଜି ଆମେ ନବମ ଶ୍ରେଣୀର ଇକୋନୋମିକ୍ ବିଷୟରେ ଅଧ୍ୟୟନ କରିବା। ଇକୋନୋମିକ୍ ଶବ୍ଦଟି ଯାହାକୁ ଆମେ ଇଂଲିଶରେ ଇକୋନୋମେଟ୍ରି କହୁ, ଏହା ତିନୋଟି ଗ୍ରୀକ୍ ମୂଳ ଶବ୍ଦ, ତିନୋଟି ଗ୍ରୀକ୍ ବା ତିନୋଟି ଗ୍ରୀକ୍ ମୂଳ ଶବ୍ଦରୁ ଆସିଛି। ସେ ତିନୋଟି ହେଲା ପ୍ରାୟ ଦୁନିଆ ମେଟ୍ରମ, ପ୍ରାୟ ଦୁନିଆ ମେଟ୍ରମ, ପ୍ରାୟ ମିନ୍ସ ତିନି ବା ଇଂଲିଶ ଆମେ କହୁଛି ଟାଇମ, ଦୁନିଆ ମିନ୍ସ କୋଣ, ଇଂଲିଶରେ ଆମେ କହିବା ପରିମାପକୁ ଆମେ ଇକୋନୋମିକ୍ କହୁ। ଏହା କେବଳ ସମକୋଣୀ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ। ସମକୋଣୀ ତ୍ରିଭୁଜର ବାହୁ ଓ କୋଣମାନଙ୍କର ସମ୍ପର୍କକୁ ନେଇ ଆମେ ତ୍ରିକୋଣମିତିକ ଅନୁପାତକୁ ସ୍ଥିର କରୁ। ତ୍ରିକୋଣମିତିକ ଚିହ୍ନ ସମ୍ବନ୍ଧରେ ଆଲୋଚନା କରିବା ବା ଜାଣିବା। ଆଲଫା ପଢ଼ିବା, ଆଲଫା ବିଟା ତାକୁ ପଢ଼ିବା, ବିଟା ଗାମା ଡେଲ୍ଟା କ୍ୟାପିଟାଲ ଡେଲ୍ଟା ସିଗମା ତାହେଲେ କ୍ୟାପିଟାଲ ସିଗମା, ସ୍ମଲ ସିଗମା, ସିଗମା ক্যাপিটাল আমি এই চিহ্ন গুড়ি জাঁলে এবং এইগুড়ি আমি খাতায় লিখে নবা এবং সেইগুড়ি আমি ভালো ভাবে জাঁবা। ଖ୍ରୀଷ୍ଟପୂର୍ବ 140ରେ ସମକୋଣୀ ତ୍ରିଭୁଜର ଗୁଣ ଓ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିଲେ।
ଏବେ ଆମେ ଜାଣିବା ତ୍ରିକୋଣମିତିକ ଅନୁପାତ ବା ଟ୍ରିଗ୍ନୋମେଟ୍ରିକାଲ ରେସିଓଜ୍ ବା ଟି ରେସିଓଜ୍ ସମ୍ପର୍କରେ। ଟି ରେସିଓଜ୍ ଗୁଡ଼ିକ ହେଲେ ସାଇନ୍, କୋସାଇନ୍, ଟାଞ୍ଜେଣ୍ଟ, କୋସିକେଣ୍ଟ, ସିକେଣ୍ଟ, ରେନ୍, କୋଟା। ଟି ରେସିଓଜ୍ ଏବଂ ସେମାନଙ୍କର ସଂକ୍ଷିପ୍ତ ରୂପ ସାଇନ୍, ସଂକ୍ଷିପ୍ତ ରୂପ ହେଲା ଏ ସାଇନ୍ ସାଇନ୍, କୋସାଇନ୍ ସଂକ୍ଷିପ୍ତ ରୂପ କ, ଟାଞ୍ଜେଣ୍ଟ ସଂକ୍ଷିପ୍ତ ରୂପ ଟେନ୍, କୋସିକେଣ୍ଟ ସଂକ୍ଷିପ୍ତ ରୂପ କୋସେ, ସିକେଣ୍ଟ ସଂକ୍ଷିପ୍ତ ରୂପ ସେ, ଟାଞ୍ଜେଣ୍ଟ ସଂକ୍ଷିପ୍ତ ରୂପ କ। ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜ କଥା ଆଲୋଚନା କରିବା। ଯଦି ଏ ବି ସି ଏକ ସମକୋଣୀ ତ୍ରିଭୁଜ ହୁଏ, ଏହାର ଦ୍ୱିଗୁଣ ସମକୋଣ ହେଲେ ସମକୋଣର ସମ୍ମୁଖୀନ ଭାବକୁ ଆମେ କର୍ଣ୍ଣ ବା ହେଡ୍ ବା ଇଂରାଜୀରେ ଆମେ ହାଇପୋଟେନିୟସ୍ କହୁ। ସେହିଭଳି ସି କୋଣର ସମ୍ମୁଖୀନ ଭାବକୁ ବା ଏ ବି ଭାବକୁ ଆମେ ପି ବା ଲମ୍ବ ବା ପରପେଣ୍ଡିକୁଲାର କହୁ। ଅନ୍ୟ ଯେଉଁ ବାହୁଟି ରହିଲା ସେ ବାହୁଟି ହେଲା ବି ସି ବା ସ୍ମଲ୍ ବି ବା ତାକୁ ଆମେ ବେସ୍ ବା ଭୂମି କହିବା। ସାଇନ୍ ଥିଟାର ହୋଲ୍ ସ୍କୋୟାରକୁ ଆମେ ଲେଖିବା ସାଇନ୍ ସ୍କୋୟାର ଥିଟା, କସ୍ ଥିଟାର ହୋଲ୍ ସ୍କୋୟାରକୁ ଆମେ ଲେଖିବା କସ୍ ସ୍କୋୟାର ଥିଟା, ଆମେ ପଢ଼ିବା ସାଇନ୍ ସ୍କୋୟାର ଥିଟା ବା ସାଇନ୍ ଥିଟାର ହୋଲ୍ ସ୍କୋୟାର ଇଜିକ୍ୱାଲ ଟୁ ସାଇନ୍ ସ୍କୋୟାର ଥିଟା ଇଜ୍ ନଟ୍ ଇକ୍ୱାଲ ଟୁ ସାଇନ୍ ସ୍କୋୟାର ଥିଟା ସ୍କୋୟାର। ନମ୍ବର ଟୁ, ସାଇନ୍ ଏରୁ ଆମେ ଏକୁ ଅଲଗା କରିପାରିବା ନାହିଁ। ଯଦି ସାଇନ୍ ଏରୁ ଏକୁ ଅଲଗା କରାଯାଏ ତେବେ ଏହା ଅର୍ଥହୀନ ହୋଇଯିବ। ତେଣୁ ସାଇନ୍ ଏକୁ ଆମେ ସାଇନ୍ ଟୁ ଏ ଲେଖିପାରିବା ନାହିଁ ବା ସାଇନ୍ ଏ ଇଜ୍ ନଟ୍ ଇକ୍ୱାଲ ଟୁ ସାଇନ୍ ଟୁ ଏ, ଇଜ୍ ନଟ୍ ଇକ୍ୱାଲ ଟୁ ସାଇନ୍ ଏ ପ୍ଲସ୍ ବି। ସେହିପରି କସ୍ ଏ ପ୍ଲସ୍ ସାଇନ୍ ଏ ଇଜ୍ ନଟ୍ ଇକ୍ୱାଲ ଟୁ କସ୍ ପ୍ଲସ୍ ସାଇନ୍ ଟୁ ଏ। ଇଂରାଜୀ ଜ୍ୟୋତିର୍ବିଜ୍ଞାନୀ ପ୍ରଫେସର ଏଡମଣ୍ଡ କୁଣ୍ଟୁର ପ୍ରଥମେ ସାଇନ୍ ଚିହ୍ନ ପ୍ରକାଶ କରିଥିଲେ, ସେହିପରି ଇଂରାଜୀ ଗଣିତଜ୍ଞ ସାର୍ ଜନ୍ ସ୍ମୁରେ ପ୍ରଥମେ କସ୍ ଚିହ୍ନ ବ୍ୟବହାର କରିଥିଲେ। ତେଣୁ ସାଇନ୍ ଥିଟା ଇଜିକ୍ୱାଲ ଟୁ ପି ବାଇ ଏଚ୍, କସ୍ ଥିଟା ଇଜିକ୍ୱାଲ ଟୁ ବି ବାଇ ଏଚ୍, ଟେନ୍ ଥିଟା ଇଜିକ୍ୱାଲ ଟୁ ପି ବାଇ ବି। ଏହାକୁ ଆମେ କିପରି ମନେ ରଖିବା ତାର ସହଜ ଉପାୟଟି ହେଲା, ସମ୍ ପିପୁଲ୍ ହେଭ୍ କର୍ଲି ବ୍ରାଉନ୍ ହେୟାର୍ ଟାଇଟ୍ଲି କୋଲ୍ଡ ବେକ୍। ଆମେ କେମିତି ବୁଝିବାଟ ସମ୍ ଦିଆଯାଇଛି ସାଇନ୍ ପାଇଁ, ପିପୁଲ୍ ଦିଆଯାଇଛି ପି ପାଇଁ, ହେଭ୍ ଦିଆଯାଇଛି ହେଲ୍ ପାଇଁ, କର୍ଲି ଦିଆହେଇଛି କସ୍ ପାଇଁ, ବ୍ରାଉନ୍ ଦିଆହେଇଛି ପି ପାଇଁ, ହେୟାର୍ ଦିଆହେଇଛି ହେଲ୍ ପାଇଁ, ଟାଇଟଲ୍ ଦିଆହେଇଛି ଟାନ୍ ପାଇଁ, କୋଲ୍ଡ ଦିଆହେଇଛି ପି ପାଇଁ, ବେକ୍ ଦିଆହେଇଛି ବି ପାଇଁ। ବାଇ ବି ସେକ୍ ଥିଟା ଇଜିକ୍ୱାଲ ଟୁ ହେଚ୍ ବାଇ ବି, କଟ୍ ଥିଟା ଇଜିକ୍ୱାଲ ଟୁ ବି ବାଇ ବି। ଆମେ ବର୍ତ୍ତମାନ ତ୍ରିକୋଣମିତିର ଛଅଟି ଅନୁପାତ ବିଷୟରେ ଜାଣିଲେ। ଏ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିଲେ ସେଗୁଡ଼ିକୁ ଆମେ ଖାତାରେ ଭଲ ଭାବରେ ଲେଖିନେବା ଏବଂ ଭଲ ଭାବରେ ପଢ଼ିନେବା। ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।